ଏଇ ଟାଇଲ ଛପର ଘର ପାଲଟିଛି ପଶୁପକ୍ଷୀଙ୍କ ଆଶ୍ରୟସ୍ଥଳ। ଘର ଭିତରେ ସ୍ଥାନ ପାଇଛନ୍ତି ବିଭିନ୍ନ ପ୍ରକାର ପଶୁପକ୍ଷୀ, ବୃକ୍ଷଲତା, ଉଦ୍ଭିଦ ଆଉ ଗୁଳ୍ମ। ପକ୍ଷୀଙ୍କ କିଚିରିମିଚିରି କଳରବ ଭିତରେ ଏଇ ଘରେ ଆରମ୍ଭ ହୁଏ ଦିନ ଆଉ ରାତି। ଜୀବଜନ୍ତୁ ପ୍ରେମୀ କୃଷ୍ଣଚନ୍ଦ୍ର ଗୋଚ୍ଛାୟତ ଓ ତାଙ୍କ ପତ୍ନୀ ସସ୍ମିତା ନିଜର ସନ୍ତାନମାନଙ୍କ ଭଳି ବୃକ୍ଷଲତା ଆଉ ପକ୍ଷୀଙ୍କୁ ସ୍ନେହ ଓ ସେବା ଦେଇଥାନ୍ତି। ପକ୍ଷୀଗୁଡ଼ିକ କଥା କହିପାରୁନଥିଲେ ସୁଦ୍ଧା ଅନୁଭବ କରନ୍ତି ଏ ଘରୁ ପାଉଥିବା ଆବେଗ ଆଉ ମମତା। ଦେଖନ୍ତୁ ଦୁଇଟି ଚଢ଼େଇ କିଭଳି ସସ୍ମିତାଙ୍କ କାନ୍ଧରେ ବସି ଅତି ଆପଣର ପରି ନିଆର ଏକ ବନ୍ଧନରେ ବାନ୍ଧି ହୋଇଯାଇଛି। କେବଳ ପକ୍ଷୀ ନୁହେଁ, ବିଷଧର ସାପଙ୍କ ସୁରକ୍ଷାକାରୀ ସାଜିଛନ୍ତି ଏହି ଦମ୍ପତି। କୃଷ୍ଣ କୁହନ୍ତି, ବିଗତ 8 ବର୍ଷ ଧରି ଜୀବଜନ୍ତୁ ସୁରକ୍ଷାକୁ ନିଜର ନିଶା କରିଆସିଥିବା ବେଳେ ମୋ ପତ୍ନୀ ମଧ୍ୟ ଏଭଳି କାମରେ ମୋ ସହ ଯୋଡ଼ି ହୋଇଛନ୍ତି। ଯେକୌଣସି ଜୀବଜନ୍ତୁ ବିପଦରେ ପଡ଼ିଥିବା ଶୁଣିଲେ ମୁଁ ଘଟଣାସ୍ଥଳକୁ ଯାଇ ସେମାନଙ୍କୁ ଉଦ୍ଧାର କରିବାକୁ ପ୍ରାଥମିକତା ଦେଇଥାଏ ବୋଲି ସେ କୁହନ୍ତି। ତାଙ୍କୁ ଯେତିକିଟା କହିଛି ମୁଁ ଯେତିକି ପାରିବ କର, ବାଧ୍ୟ ବି କରିନାହିଁ। ସିଏ ତା'ର ମୋର ପୁଅ ଗୋଟେ ଝିଅ ଗୋଟେ, ତାଙ୍କୁ ସମ୍ଭାଳି ପାଠ ପଢ଼େଇ, ତାକୁ ସମ୍ଭାଳି ମାଆ ବାପା ସେମାନଙ୍କର ସେବା କରି ଘର ଦାୟିତ୍ୱ ନେଇ ପରିବେଶ ଘରେ ଗଛ ଏବେ ଜଙ୍ଗଲରେ କାଟି ସଫା କରିଦେଉଛନ୍ତି। ଗଛ ବିନା କି ଅବସ୍ଥାରେ ଆମେ ପଡ଼ିଲେନି ଆପଣମାନେ ଜାଣିଛନ୍ତି। ସିଏ ଆଜି ପ୍ଲାଷ୍ଟିକ ଫିଙ୍ଗି ଦେଉଛନ୍ତି ଡବା, କୁକୁର ମୁହଁ ଗଳେଇ ମରିଯାଉଛନ୍, ସେଇ ପ୍ଲାଷ୍ଟିକକୁ ଇଏ କୁଢ଼େଇ ଆଣି ଗଛ ନଗଉଛି, ଗଛ ଘରେ ପରିବେଶ ସୁନ୍ଦର କରୁଛି, ରଙ୍ଗୀନ ମାଛ ଚାଷ କରୁଛି, ଏନିମଲ୍ ରେସ୍କ୍ୟୁ କରୁଛି, ସବୁ କ୍ଷେତ୍ରରେ ସିଏ କହୁଛି ଯେ ମୁଁ ନାରୀ ହେନେ କ'ଣ ହେଲା, ମୁଁ ସବୁ କରିପାରିମି, ମୁଁ ଯଦି ନିଜେ ଚାହିଁମି ମୁଁ ସବୁ କରିପାରିମି। ତା'ର ଆତ୍ମବିଶ୍ୱାସ ଦେଖି ମୋତେ ବି ଆଜି ଗର୍ବ ନାଗୁଛି। କାହା ଘରେ ସାପ ପଶିଥିବା ଶୁଣିଲେ ବାଇକ୍ ଧରି ବାହାରି ପଡ଼ନ୍ତି ଏହି ଦମ୍ପତି। ନିକଟରେ ଶିମିଳିପାଳ ପାଦଦେଶ ପିଠାବଟାରୁ ଏକ ଭୟଙ୍କର ଅହିରାଜକୁ ଉଦ୍ଧାର କରି ଚର୍ଚ୍ଚାକୁ ଆସିଛନ୍ତି ସସ୍ମିତା। ଜଣଙ୍କ ଘରେ ପଶିଯାଇଥିବା ଏହି ସାପକୁ ଧରିବା ପାଇଁ ଘଣ୍ଟାକର ବାଇକ୍ ଯାତ୍ରା କରି ପହଞ୍ଚିଥିଲେ କୃଷ୍ଣ ଓ ସସ୍ମିତା। କିଛି ସମୟର ମେହନତି ପରେ ଉଦ୍ଧାର ହୋଇଥିଲା ଏହି ବିଶାଳକାୟ କିଙ୍ଗ୍ କୋବ୍ରା। ଏଭଳି ଭୟଙ୍କର ବିଷଧର ସାପକୁ କାବୁ କରିବାରେ ଏହା ଥିଲା ସସ୍ମିତାଙ୍କର ପ୍ରଥମ ଅଭିଜ୍ଞତା। କାହା ଘରେ ସାପ ପଶିଥିବା ଖବର ପାଇଲେ ନିଜ ଜୀବନକୁ ଖାତିର ନକରି ଛୁଟି ଯାଇଥାନ୍ତି ସସ୍ମିତା। ଜଣେ ମହିଳା ହୋଇ ତାଙ୍କର ଏଭଳି ସାହସକୁ ପ୍ରଶଂସା କରିଛନ୍ତି ପଡ଼ୋଶୀ ଓ ଗ୍ରାମବାସୀ। ବିଗତ 3 ବର୍ଷ ମଧ୍ୟରେ ସସ୍ମିତା 2500 ସାପ ଉଦ୍ଧାର କରିଥିବା କୁହନ୍ତି। ପ୍ରଥମେ ସେ ସ୍ୱାମୀଙ୍କ ଏଭଳି ସାପଧର କାମକୁ ବିରୋଧ କରୁଥିଲେ। ବିପଦ ଥିବାରୁ ଏଭଳି କାମ ନ କରିବା ପାଇଁ ସ୍ୱାମୀଙ୍କୁ ବାରଣ କରୁଥିଲେ ସସ୍ମିତା। ଏବେ କିନ୍ତୁ ସେ ନିରୀହ ଏହି ଜନ୍ତୁଟିର ସୁରକ୍ଷା ପାଇଁ ଆଗେଇ ଆସିଥିବା କୁହନ୍ତି। ଗାଁର 2 ଜଣ ମହିଳା କହିଛନ୍ତି ସସ୍ମିତାଙ୍କ ସାହସକୁ ସଲାମ। ସେ ଆମ ଘର ନିକଟରେ ରହୁଥିବାରୁ ଆମକୁ ଆଉ ସାପ ଭୟ ଲାଗୁନି। ଆଜି ପର୍ଯ୍ୟନ୍ତ ମୁଁ 2000-2500 ଧରି ସାରିଲିଣି। ବିଷାକ୍ତ ସାପ ହେଉଛି ଗୋଖୁର, ତମ୍ପ, ତିତି ଆଉ ଚନ୍ଦ୍ରଗଡ଼ା, ନାଉଡଙ୍କିଆ, ରେସର, କାଣ୍ଡସର ଏଗା ସବୁ ଧରି ସାରିଛି। ଆଗକୁ ଯୋଜନା ମଧ୍ୟ ସେମିତି ଅଛି, ଜୀବଜନ୍ତୁର ସେବା କରିବି, ଘରର ଦାୟିତ୍ୱ ନେବି, ଛୁଆମାନଙ୍କର ମାନେ ପଢ଼ାପଢ଼ି ସେଗୁଡ଼ାକୁ ଦେଖିବି, ଘରର ଯତ୍ନ ନେବି, ଗଛ ଲଗେଇକି ମାନେ ସୁନ୍ଦର କରିବି, ଘରକୁ ମୁଁ ସୁନ୍ଦର କରିକି ମୁଁ ରଖିବି। ବହୁତ ଉପକାର କରୁଛି ସବିତା ଏ ଗାଁରେ, କି ଓଡ଼ିଶା ଭିତରେ ସବୁ ସାପ ଧରୁଛି ଆଉ ଭଲ, ଆମକୁ ତ ଟିକେ ଭୟ ଲାଗୁଛି, ତାକୁ ତା'ର ଭୟ ନାହିଁ, କିଛି ନାହିଁ, ଡର ନାହିଁ, ଭଲ ଉପକାର କରୁଛି, ସାପ ଧରୁଛି, ଆମକୁ ଭଲ ଲାଗୁଛି, ଡର ଭୟ କିଛି ନାହିଁ। ଆମକୁ କହୁଛି ଆମେ ଟିକେ ତୁ କେରକମ ଧରୁଛୁ, ଆମେ ତ ସର୍ପ ହାକି ଗୋଟେ ବ୍ୟଙ୍ଗ କେରକମ ଡରୁଛେ, ସେ ସେତିକି କରିପାରୁଛି, ବହୁତ ଏତେ କରୁଛି। ଏଇ ତ ଛୁଆ ତ ସବୁବେଳେ ଇଆଡ଼ୁ ଫୋନ୍ ଆଇନେ ଯାହା କନେ, ସେ ଛୁଆ ତ ଯାଇକିରି ଫୋନ୍ ଧରୁଥିଲା, ସାପ ଧରୁଥିଲା, ତା କତୁରୁ ମହିଳା ଆମର ସବିତା ସବୁ ଶିଖିଗଲା, ତାପରେ ସିଏ ଧରିଲା ଆଉ ସିଏ ଧରୁଛୁ, ଯେଠେ ଯାହା ସାପ ଭାନ୍ନେ ବି ସିଏ ଧରୁଛୁ। ଆମେ କହୁଛେ ଯେ ସବିତା ତୁ କେମିତି ଧରୁଛୁ, ଆମକୁ ତ ଯାହା ଦେଖିନେ ଆମକୁ ଡୋର ମାଡ଼ୁଛୁ, ତୁ ଧନ୍ୟବାଦ ତୁ ସବୁ ଧରୁଛୁ। ବହୁତ ଧନ୍ୟବାଦ ମୁଁ କହୁଛି, ଆଉ ଘର ପାଖରେ ଏରକମ ଗୋଟେ ମଣିଷ ଭାଗ୍ୟରେ ଥିଲେ ମିଳେ, ଆଉ ଆମକୁ ଦେଖେଇବାକୁ ବହୁତ ଭଲ ଭୟ ଲାଗୁଛୁ, କିନ୍ତୁ ସେମାନେ ଧରିପାରୁଛନ୍, ଏତକ ବହୁତ ଧନ୍ୟବାଦ, ତାମାନେ ଆମକୁ ବହୁତ ସାହସ ଲାଗୁଛି। ଆମ ଘର ପାଖରେ ରାତି ଭିତ୍ତି ସକାଳୁ ସଞ୍ଜ ଯେତେବେଳେ ଡାକିଦେନା ଆସି ଧରି ପାରୁଛନ୍ତି। ସାପ ପ୍ରତି ଲୋକଙ୍କ ମନରୁ ଅଯଥା ଭୟ ଦୂର ସହିତ ଏ ନିରୀହ ଜନ୍ତୁଟିର ସୁରକ୍ଷା ଦିଗରେ ସସ୍ମିତାଙ୍କ ଭୂମିକାକୁ ମିଳିଛି ଢେର ପ୍ରଶଂସା।
ମୟୂରଭଞ୍ଜ ନୂଆଗାଁରୁ ଭିଡ଼ିଓ ଜର୍ନାଲିଷ୍ଟ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।